1916 ମସିହା 5 ମାର୍ଚ୍ଚ କଟକରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ପଟ୍ଟନାୟକଙ୍କର ଜଣେ ସୁପୁତ୍ର ଜନ୍ମଗ୍ରହଣ କଲେ। ଅତ୍ୟନ୍ତ ସାହସୀ, ରିକ୍ସ ନେବାରେ ପ୍ରଥମ ଅଦ୍ୟମ ସାହସର ପ୍ରତୀକ ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କୁ ଆମେ ବିଜୁ ପଟ୍ଟନାୟକ ନାମରେ ଜାଣୁ। ତାଙ୍କ ବାପା ଓଡ଼ିଆ ଓ ମା ବେଙ୍ଗଲୀ। ଜି ନୂଆ ଗାଁ ବେଲଗୁଣ୍ଠା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାଙ୍କର ପୈତୃକ ଘର। ବିଜୁ ପଟ୍ଟନାୟକ ମିଶନ ସ୍କୁଲରୁ ପ୍ରାଇମେରୀ ଏଜୁକେସନ୍ ଆରମ୍ଭ କଲେ, କିନ୍ତୁ ତାଙ୍କ ହେଡ଼ମାଷ୍ଟର ସ୍କୁଲ ଛାଡ଼ିବାରୁ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ତାପରେ ରେଭେନ୍ସା କଲେଜରୁ ଯୁକ୍ତ 2 ଶେଷ କଲେ। ମାତ୍ର +3 ଅଧାରୁ ଛାଡ଼ି ଦେଇଥିଲେ ପାଇଲଟ ବନିବା ପାଇଁ। ତାଙ୍କର ନିର୍ଭୀକତା ଦେଖି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ଥରେ କହିଥିଲେ, ଦିନେ ନା ଦିନେ ତୁମେ ଜଣେ ବଡ଼ ମଣିଷ ହେବ। ଆଉ ସତ କ'ଣ ଆଜି ତାହା ସାରା ଦୁନିଆକୁ ଜଣା। ବିଜୁ ପଟ୍ଟନାୟକଙ୍କର ପାଇଲଟ ଓ ପଲିଟିକାଲ ଜୀବନରେ ସାହସିକତା ଓ ରୋମାଞ୍ଚ ଭରି ରହିଛି, ଆସ ସେସବୁ ଜାଣିବା। ବିଜୁ ପଟ୍ଟନାୟକ ଲାହୋର ଯାଇଥିବା ସମୟରେ ଜ୍ଞାନବତୀ ସେଟ୍ଟୀଙ୍କୁ ଟେନିସ୍ ଖେଳୁଥିବାର ଦେଖିଲେ। ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କର ନିକଟବର୍ତ୍ତୀ ହୋଇ 6 ଡିସେମ୍ବର 1939 ବିବାହ ବନ୍ଧନରେ ବାନ୍ଧି ହେଲେ। ଜ୍ଞାନ ଜଣେ ପଞ୍ଜାବୀ, ସେ 1930 ମସିହାରେ ପ୍ରଥମ ମହିଳା ପାଇଲଟ ଭାବରେ କମର୍ସିଆଲ ପ୍ଲେନ୍ ଉଡ଼ାଇବା ପାଇଁ ଲାଇସେନ୍ସ ପାଇଥିଲେ। ତାଙ୍କର 3 ଜଣ ସନ୍ତାନ ଅଛନ୍ତି, ସେମାନେ ହେଲେ ଗୀତା ମେହେତା, ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ। ଚେତକ ଘୋଡ଼ା ଯେମିତି ମହାରଣା ପ୍ରତାପଙ୍କର ଅତି ବିଶ୍ୱସ୍ତ, ସେହିପରି ଡାକୋଟା ବିଜୁ ପଟ୍ଟନାୟକଙ୍କର। 1946 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହେଲା, ସେହି ସମୟରେ କୋଲକାତା ସ୍ଥିତ ପନାଗାର ଆମେରିକାନ ଏୟାର ବଏସ୍ରେ ଗୁଡ଼ାଏ ଡାକୋଟା ପ୍ଲେନ୍ ଥିଲେ ଭୁବନେଶ୍ୱର ଫ୍ଲାଇଂ କ୍ଲବ ପାଇଁ। ସେଥିରୁ ଗୋଟିଏ ପ୍ଲେନ୍ ଆଣିବାକୁ ବିଜୁ ପଟ୍ଟନାୟକ ଯାଇଥିଲେ। ସେହି ସମୟରେ ଝଡ଼ ଆରମ୍ଭ ହେଲା। ତାଙ୍କ ଫ୍ରେଣ୍ଡମାନେ ତାଙ୍କୁ ବାରଣ କଲେ ଯେ ପ୍ଲେନ୍ ନ ଉଡ଼ାଇବା ପାଇଁ, କିନ୍ତୁ ବିଜୁ ପଟ୍ଟନାୟକ ତ ରିସ୍କକୁ ବହୁତ ପସନ୍ଦ କରନ୍ତି, ତେଣୁ ସେ କାହାରି କଥା ନ ମାନି ଭୁବନେଶ୍ୱରରେ ପ୍ଲେନ୍କୁ ଆଣି ସେଫ୍ ଲ୍ୟାଣ୍ଡ କଲେ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମକୁ ନେହେରୁ ଭାରତର ସଂଗ୍ରାମ ଭଳି ଭାବୁଥିଲେ। ସେହି ସମୟରେ ବିଜୁ ପଟ୍ଟନାୟକ ଓ ଜବାହରଲାଲ ନେହେରୁ ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ଦିଲ୍ଲୀରେ ନେହେରୁ ଏସିଆ କନଫରେନ୍ସ ଆୟୋଜନ କଲେ ଓ ସେହି କନଫରେନ୍ସରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ ଓ ପ୍ରଧାନମନ୍ତ୍ରୀ ସଜାହରିରଙ୍କୁ ନିମନ୍ତ୍ରଣ କଲେ ଯୋଗ ଦେବାକୁ, କାରଣ ଇଣ୍ଡୋନେସିଆକୁ ଆନ୍ତର୍ଜାତୀୟ ଜନମତ ସଂଗ୍ରହ କରିବାରେ ସହଜ ହେବ। ତେଣୁ ନେହେରୁ ବିଜୁ ବାବୁଙ୍କୁ କହିଲେ କି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଓ ପ୍ରାଇମ୍ ମିନିଷ୍ଟରଙ୍କୁ ଡଚ୍ଙ୍କ କବଳରୁ ଆଣିବା ପାଇଁ। ଶୁଣିବାକୁ ମିଳେ ଯେ 14 ଦିନର ଶିଶୁ ନବୀନଙ୍କୁ ଛାଡ଼ି ତାଙ୍କ ମା ଜ୍ଞାନ ଓ ପିତା ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ବାହାରି ଯାଇଥିଲେ। ଡଚ୍ମାନେ ଚାହୁଁନଥିଲେ ଇଣ୍ଡୋନେସିଆ ଇଣ୍ଟରନ୍ୟାସନାଲ ଜନମତ ସଂଗ୍ରହ କରୁ, ତେଣୁ ସେମାନେ ସେଠାକାର ଜଳ ଓ ଆକାଶ ମାର୍ଗକୁ ନିୟନ୍ତ୍ରଣ କରୁଥିଲେ। ବିଜୁ ପଟ୍ଟନାୟକ ଜାଭା ଆଡ଼କୁ ଯାତ୍ରା ଆରମ୍ଭ କଲେ। ଅଧା ବାଟରେ ଜାପାନିଜ୍ ଏୟାରବେସ୍ରେ ଫୁଏଲ୍ ଭର୍ତ୍ତି କରି ଇଣ୍ଡୋନେସିଆର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆଣୁଥିବା ସମୟରେ ଡଚ୍ମାନେ ତାଙ୍କ ଡାକୋଟା ଉପରକୁ ରକେଟ୍ ମାଡ଼ କଲେ, କିନ୍ତୁ ସେମାନଙ୍କ ଆଖିରେ ଧୂଳି ଦେଇ ସମୁଦ୍ର ଆଡ଼କୁ ପ୍ଲେନ୍ ଖସିବାର ଆକ୍ଟିଂ କରି ସମୁଦ୍ର ଜଳ ସହ ସମାନ୍ତରାଳ ଭାବେ ପ୍ଲେନ୍କୁ ଚଳାଇ ଭାୟା ସିଙ୍ଗାପୁର 24 ଜୁଲାଇ 1947 ଦିଲ୍ଲୀ ପହଞ୍ଚିଲେ। ତାଙ୍କର ଏହି ସାହସିକତା ତଥା ରୋମାଞ୍ଚ ଭରା କାର୍ଯ୍ୟ ପାଇଁ ଇଣ୍ଡୋନେସିଆର ସମ୍ମାନଜନକ ନାଗରିକତା ଓ ସର୍ବୋଚ୍ଚ ପୁରସ୍କାର ଭୂମିପୁତ୍ରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1946-1949 ମସିହା ପର୍ଯ୍ୟନ୍ତ ବିଜୁବାବୁ ଓ ତାଙ୍କ ସ୍ତ୍ରୀ ଜ୍ଞାନ ଇଣ୍ଡୋନେସିଆର ପୁନର୍ବାସ ପାଇଁ ମାନବ ସମ୍ବଳ ଯୋଗାଇ ଦେଇଥିଲେ। 1950 ମସିହାରେ ଦୁହେଁ ମିଶି ନେପାଳର ଡେମୋକ୍ରେଟିକ୍ ମୁଭମେଣ୍ଟ ପାଇଁ ଅନେକ ସହାୟତା ମଧ୍ୟ କରିଥିଲେ। ଜ୍ଞାନ ଓଡ଼ିଶା ପଲିଟିକ୍ସରୁ ଦୂରେଇ ରହୁଥିଲେ, ସେ ମୁଖ୍ୟତଃ ଆରଙ୍ଗଜେବ ରୋଡ୍ ସ୍ଥିତ ବାସଭବନରେ ରହୁଥିଲେ ଓ କେବଳ ଶୀତ ଦିନରେ ଓଡ଼ିଶା ଆସୁଥିଲେ, ତେଣୁ ବିଜୁବାବୁ ତାଙ୍କୁ ଥଟ୍ଟାରେ ୱିଣ୍ଟର ୱାଇଫ୍ ଭାବେ ସମ୍ବୋଧନ କରୁଥିଲେ। ଆସ ଜାଣିବା ବିଜୁ ପଟ୍ଟନାୟକଙ୍କର କାଶ୍ମୀର ପ୍ରତି ଅବଦାନ କ'ଣ। 1947 ଅକ୍ଟୋବର 27 ସଫଦରଜଙ୍ଗ ଏୟାରପୋର୍ଟରୁ 17 ଜଣ ଶିଖ ରେଜିମେଣ୍ଟର ସୈନିକଙ୍କୁ ଧରି ନିଜ ଡାକୋଟାରେ ବିଜୁ ପଟ୍ଟନାୟକ ଶ୍ରୀନଗର ଏୟାରପୋର୍ଟ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କାଶ୍ମୀରରେ ବହୁତ ରାସ୍ତା ପାକିସ୍ତାନ ଉପଦ୍ରବୀଙ୍କ ଦ୍ୱାରା ବ୍ଲକ୍ କରାଯାଇଥିଲା। କାଳା ଏୟାରପୋର୍ଟରେ ଶତ୍ରୁ ଉପସ୍ଥିତ ଥିବେ ଚେକ୍ କରିବା ପାଇଁ 2 ଥର ଏୟାର ଷ୍ଟ୍ରିପ୍ କଲାପରେ ବିଜୁ ପଟ୍ଟନାୟକ ସେଫ୍ ଲ୍ୟାଣ୍ଡ କଲେ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିର୍ଦ୍ଦେଶ ଥିଲା ଜମାରୁ ଲ୍ୟାଣ୍ଡ କରିବ ନାହିଁ, ମାତ୍ର ଶତ୍ରୁ ଯୁଦ୍ଧାସ୍ତ୍ର ବଣ୍ଟନରେ ବ୍ୟସ୍ତ ଥିବାରୁ ବିଜୁ ପଟ୍ଟନାୟକ ସେହି ସମୟର ଫାଇଦା ଉଠାଇ ଇଣ୍ଡିଆନ ଆର୍ମିକୁ କାଶ୍ମୀରରେ ପହଞ୍ଚାଇବାକୁ ସମର୍ଥ ହୋଇଥିଲେ। ଫଳସ୍ୱରୂପ ଇଣ୍ଡିଆନ ଆର୍ମି କାଶ୍ମୀରର 2/3 ନିଜ କଣ୍ଟ୍ରୋଲକୁ ନେବାରେ ସମର୍ଥ ହୋଇଥିଲା। ସେ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ନିଜ ପ୍ଲେନ୍ରେ ଦେଶରେ ବିଭିନ୍ନ ସ୍ଥାନରେ ପାମ୍ପଲେଟ୍ ପକାଇ ଜେଲ୍ ମଧ୍ୟ ଯାଇଥିଲେ।
ବିଜୁବାବୁ ଭାରତର ସମସ୍ତ ରାଜ୍ୟ ପାଇଁ ସମାନ ସମ୍ବଳ ଦାବି କରୁଥିଲେ। 1946ରେ ସେ ପ୍ରଥମ ଥର ପାଇଁ କଟକ ନିର୍ବାଚନ ମଣ୍ଡଳୀରୁ ଅନକଣ୍ଟେଷ୍ଟେଡ୍ ଭାବରେ ବିଧାୟକ ହୋଇଥିଲେ। ତାପରେ 1952ରେ ଜଗନ୍ନାଥ ପ୍ରସାଦ ନାମକ ଏରିଆ ଓ 1957ରେ ସୁରୁଡ଼ାରୁ ବିଧାୟକ ମଧ୍ୟ ହୋଇଥିଲେ। 1960ରେ ସେ ପ୍ରଦେଶ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ କଂଗ୍ରେସ ପାର୍ଟି 140ଟି ବିଧାନସଭା ସିଟ୍ରୁ 82ଟି ସିଟ୍ ଜିତିବାରେ ସମର୍ଥ ହୋଇଥିଲା। ସେ 45 ବର୍ଷ ବୟସରେ 23 ଜୁନ୍ 1961ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ମାତ୍ର 2 ବର୍ଷ ପରେ କାମରାଜ ମଡେଲ ପାଇଁ ଓଡ଼ିଶା କଂଗ୍ରେସର ପୁନରୁତ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀଙ୍କ ସହ ବହୁ ପରିଚିତ ଥିଲେ। 1969ରେ ରାଷ୍ଟ୍ରପତି ଇଲେକ୍ସନକୁ ନେଇ ମତଭେଦ କାରଣରୁ କଂଗ୍ରେସ ଛାଡ଼ି ଦେଇଥିଲେ। ପାର୍ଟି ଛାଡ଼ିବା ପରେ ଉତ୍କଳ କଂଗ୍ରେସ ନାମରେ ଏକ ନୂତନ ପାର୍ଟି ଆରମ୍ଭ କଲେ। 1975ରେ ଏମର୍ଜେନ୍ସି ଡିକ୍ଲେୟାର ହେବାରୁ ସେ ଜୟପ୍ରକାଶ ନାରାୟଣଙ୍କ ସହ ଜେପି ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ମଧ୍ୟ ଯାଇଥିଲେ। 1990ରେ ଓଡ଼ିଶାର ହୋଇଥିବା ଇଲେକ୍ସନରେ ଜନତା ଦଳ 2/3 ସିଟ୍ରେ ବିଜୟୀ ହୋଇଥିଲା। ଫଳସ୍ୱରୂପ ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1996ରେ ସେ ଏମ୍ପି ଇଲେକ୍ସନ ଆସ୍କାରୁ ଲଢ଼ି ବିଜୟୀ ହୋଇଥିଲେ। 17 ଏପ୍ରିଲ୍ 1997ରେ କାର୍ଡିଓ ରେସ୍ପିରେଟୋରୀ ଫେଲୁଅର୍ ପାଇଁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମର ଶରୀରରେ 3ଟି ଦେଶର ପତାକା ଗଡ଼ା ଯାଇଥିଲା, ସେଗୁଡ଼ିକ ହେଲା ଭାରତ, ଇଣ୍ଡୋନେସିଆ, ରୁଷିଆ। ତାଙ୍କର ଏହି ସବୁ ସାହସିକ ଓ ରୋମାଞ୍ଚ ଭରା କାର୍ଯ୍ୟ ପାଇଁ ତାଙ୍କୁ ବହୁ ଦେଶରୁ ବହୁତ କିଛି ପୁରସ୍କାର ଓ ସମ୍ମାନ ମିଳିଛି। ଭାରତ ସରକାର ତାଙ୍କ ଭଳି ଭାରତରତ୍ନକୁ ଭାରତରତ୍ନ ଆୱାର୍ଡରେ ସମ୍ମାନିତ କଲେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବେ। ସେ ଅନେକ ଡେଭଲପମେଣ୍ଟାଲ କାର୍ଯ୍ୟ ଓଡ଼ିଶା ପାଇଁ କରିଛନ୍ତି, ସେଥିମଧ୍ୟରୁ ଭୁବନେଶ୍ୱର ଏୟାରପୋର୍ଟ, REC ରାଉରକେଲା ଯାହା ଏବେ NIT ରାଉରକେଲା ଭାବରେ ପରିଚିତ, ତା ସହ OUAT ସୈନିକ ସ୍କୁଲ, ନାଲକୋ, ହାଲ ସୁନ୍ଦରବେଡ଼ା, ତାଳଚେର ପାୱାର ଷ୍ଟେସନ ଆଦି ଅନ୍ୟତମ। କଳିଙ୍ଗ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆରମ୍ଭ ମଧ୍ୟ ବିଜୁ ପଟ୍ଟନାୟକ ହିଁ କରିଥିଲେ। ମୋ ରାଜ୍ୟର ଯୁବକ ଯୁବତୀମାନେ ନିଜର ଇଣ୍ଟରେଷ୍ଟ ଅପେକ୍ଷା ରାଜ୍ୟର ଇଣ୍ଟରେଷ୍ଟକୁ ଆଗରେ ରଖିବେ। ସେମାନେ ନିଜ ପାଇଁ ଗର୍ବ ଅନୁଭବ କରିବେ ଓ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବେ। ସେମାନେ କାହାରି ଦୟାରେ ବଞ୍ଚିବେ ନାହିଁ। ସେମାନେ ନିଜର ବୁଦ୍ଧି ଏବଂ ସାମର୍ଥ୍ୟ ଦ୍ୱାରା କଳିଙ୍ଗର ଇତିହାସକୁ ପୁନଃ ପ୍ରାପ୍ତ କରିବେ। ଏହା ହିଁ 21st century ଓଡ଼ିଶାର ଯୁବ ସମାଜ ପାଇଁ ବିଜୁ ପଟ୍ଟନାୟକଙ୍କର ଆହ୍ୱାନ ଥିଲା। ଆମ ନିଜ ଗୋଡ଼ରେ ନିଜେ ଠିଆ ହେବା ଓ କିଛି ରାଜ୍ୟ ତଥା ଦେଶ ପାଇଁ ସେବା କରିବା, ଏହା ହିଁ ବିଜୁ ପଟ୍ଟନାୟକଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଶେଷରେ ଭାରତରତ୍ନ ପର ବିଜୁ ପଟ୍ଟନାୟକକୁ ଏମିତି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରାଇବା ଯେମିତି ଯୋଗ୍ୟ ବ୍ୟକ୍ତିକୁ ଭାରତରତ୍ନ ନିଶ୍ଚିତ ମିଳିବ। ଧନ୍ୟବାଦ।